ଇଏ ହେଉଛି ଭୁବନେଶ୍ୱର ସିଆର୍‌ପି ଛକ ନିକଟରେ ଥିବା ଜଗନ୍ନାଥ ଘଣା ତେଲ ଦୋକାନ। ଏଠାରେ ବସାଯାଇଛି ଛୋଟ ଏକ ତେଲ କଳ। ବିଦ୍ୟୁତ୍ ଚାଳିତ ଏହି କଳରେ ବାଦାମ, ରାଶି, ସୋରିଷ ଓ ନଡ଼ିଆରୁ ତେଲ ବାହାର କରାଯାଇ ଗ୍ରାହକଙ୍କ ଚାହିଦା ପୂରଣ କରାଯାଉଛି। ଗ୍ରାହକମାନେ ଏଠାକୁ ତୈଳବୀଜ ନେଇ ଆସିଲେ ସେମାନଙ୍କ ଉପସ୍ଥିତିରେ ତେଲ ପେଡ଼ାଯାଇ ଯୋଗାଇ ଦିଆଯାଏ। ବାର କେଜି ସୋରିଷରେ ତିନି ଲିଟର ତେଲ ନିଷ୍କାସିତ ହୋଇଥାଏ। ଦାମ ସିନା ଟିକେ ଅଧିକ, କିନ୍ତୁ ଏହାର ଶୁଦ୍ଧତାର ଗ୍ୟାରେଣ୍ଟି ଅଛି। ମୁଁ ରାଶି ଦେଇଛି ଆଉ ଇଏ ନଡ଼ିଆ ତେଲ, ସୋରିଷ ତେଲ ଭଲ ପଡ଼େ। ଇଏ କ'ଣ କହି ନିଜ ଆଖିରେ ନିଜେ ଦେଖିବ, ଆଉ ସୋରିଷ ପେଡ଼ା ହେଉଛି, ତେଲ ବାହାରୁଛି। ପ୍ରାଇସ୍ଟା ଟିକେ ରେଟ୍ ଏବେ କମ୍ ବଢ଼ିଯାଇଛି ଆଉ, ଏନେ ସବୁ ରେଟ୍ ବଢ଼ିଲା, ସେଇ ଯୋଗୁଁ ରେଟ୍ଟା ବଢ଼ିଯାଇଛି ଆଉ। ସୋରିଷଟା ଭଲ ତେଲଟା, ଭଲ ସ୍ୱାଦିଷ୍ଟ ହେଉଛି, ଆଉ ଥଣ୍ଡା ଦିନେ ବି ମାଲିସ୍ କରିବାନି ହେଲେ ଭଲ ବି ହେଉଛି, ଟିକେ ଆଣ୍ଠୁଗଣ୍ଠି ଦରଜ ବି କମୁଛି। ଆଉ ବାହାର ତେଲ, ବାହାର ଯେଉଁ ମିଶାମିଶି ହେଉଛି, ତା ପକ୍ଷେ ଯଥେଷ୍ଟ ଭଲ। ଇଏ ରାସ୍ତା କଡ଼ ହେଇ ତେଲ ମିଲ୍ ଏବେ ଅନେକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ସାମ୍ନାରେ ସଜାଇ ହୋଇ ରହିଥିବା ତେଲ ବୋତଲ ଓ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ବୋଲି ଲେଖାଥିବା ବ୍ୟାନର ଉପଭୋକ୍ତାମାନଙ୍କୁ ପ୍ରଲୁବ୍ଧ କରାଇଛି। ସହରରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ବଢ଼ୁଥିବାରୁ ଅପମିଶ୍ରିତ ରାସାୟନିକ ତେଲ ଅପେକ୍ଷା ଲୋକେ ନିଜେ ତେଲ ପେଡ଼ାଇ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ରାଜଧାନୀରେ ଏଭଳି ତେଲ କଳ ବସାଇ ଖୁବ୍ ଭଲ ବ୍ୟବସାୟ କରାଯାଉଥିବା ଜଣାପଡ଼ିଛି। ଦୋକାନୀ ପ୍ରସନ୍ନ ବାରିକ କହିଛନ୍ତି ଯେ ଦୋକାନ କରିବା ଦିନଠୁ ଏଠି ତେଲ ଉତ୍ପାଦନ ବଢ଼ିଛି ସିନା, କେବେ କମି ନାହିଁ। ଆଗରୁ ଲୋକେ ବାଦାମ, ଜଡ଼ା, ନଡ଼ିଆ ତେଲର ସୀମିତ ବ୍ୟବହାର କରୁଥିଲେ, ଏବେ ଶୁଦ୍ଧ ତେଲ ମିଳୁଥିବାରୁ ସେଗୁଡ଼ିକର ଔଷଧୀୟ ବ୍ୟବହାର ବଢ଼ିଛି। ଆମେ ଏଠି ସୋରିଷ, ବାଦାମ, ରାଶି, ପେଷୁ, ନଡ଼ିଆ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଆଉ ବାକି ନିମ ତେଲ, କରଣ ତେଲ ଏସବୁ ଜିନିଷ ଆମେ ମୟୂରଭଞ୍ଜରୁ ଆଣୁଛୁ। ରେଟ୍ ତ ଦରଦାମ ନେଇ ରେଟ୍ ରଖିଛୁ, ତଥାପି ସୋରିଷ ତେଲ ବର୍ତ୍ତମାନ ଆମେ 300 ଟଙ୍କା ଲିଟର ବିକୁଛୁ। ମୋର 12 କେଜି ସୋରିଷରେ 3 ଲିଟର ତେଲ ବର୍ତ୍ତମାନ ଆସୁଛି, ସେମିତି ଆମେ 300 ଟଙ୍କା ରଖିଛୁ। ଅଧିକ ଚାହିଁଲେ କଷ୍ଟମର ଚାହୁଁନାହାନ୍ତି ବୋଲି ଆମେ 10 ଟଙ୍କା ଲାଭ ବୋଧେ 300 ରେ ବିକୁଛୁ ଆଉ। ହଁ, ଯଦି କଷ୍ଟମର ସୋରିଷ ଆଣି ଦିଅନ୍ତି ଆମେ ପେଶିବୁ, ପେଶା ଚାର୍ଜେସ୍ ରଖିବୁ। ଆମେ ଆଗରୁ 10 ଟଙ୍କା ରଖୁଥିଲୁ, ପିଡ଼ିଆ ରଖୁଥିଲୁ, ଏବେ 20 ଟଙ୍କା ରଖୁଛୁ, ପିଡ଼ିଆ ରଖୁଛୁ ନାହିଁ। ଯଦି ପିଡ଼ିଆ ଆପଣ ସୋରିଷ ପିଡ଼ିଆ ନେଇଯିବେ, ତେଲ ନେଇଯିବେ, ଶୁଦ୍ଧ ତେଲ ଯୋଗାଣର ଏହି ନୂଆ ବ୍ୟବସାୟ ସ୍ୱାସ୍ଥ୍ୟ ସଚେତନତା ସହିତ କ୍ଷୁଦ୍ର ଉଦ୍ୟୋଗୀଙ୍କ ଜୀବିକାରେ ସହାୟତା କରିପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।